ଘରରେ ଥିବେ ଖୁସିରେ ଘରେ ସମସ୍ତେ। ଚନ୍ଦନ ପୂର୍ଣ୍ଣମୀ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଚନ୍ଦନ ପୂର୍ଣ୍ଣମୀରେ କେମିତି ମାୟା ଫୁଟୁଛି ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ ମୋ ଚ୍ୟାନେଲ୍। ଆମକୁ ଆଗେଇ ନେବାର ଜନପଥକୁ ଯେଉଁ ପରାମର୍ଶ ଦେଇଯାଇଛନ୍ତି সেই ପରାମର୍ଶକୁ ଆମେ ବର୍ତ୍ତମାନ ଆଉ ବର୍ଷ ଧରି ଆପଣମାନଙ୍କର ସହାୟତାରେ ଆମର କାର୍ଯ୍ୟକ୍ରମ କେମିତି ଚାଲିବ, ଆପଣମାନେ ସବୁବେଳେ ଆମକୁ ଏମିତି ସହାୟତାର ହାତ ବଢ଼ାଇବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଯାହା ହେଉ ରାସ୍ତାରେ ଯେଉଁ ପିଲାମାନଙ୍କୁ ଆପଣମାନେ ଛାଡ଼ି ଦେଉଛନ୍ତି ରାସ୍ତା ଉପରକୁ ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ। କେତେ ସୁନ୍ଦର ବାଣ ଫୁଟୁଛି ଦେଖିପାରୁଛନ୍ତି ସାଙ୍ଗମାନେ। ସତରେ ପୁରା ମଜା ଆସିଯାଉଛି ନୁହଁ ଦେଖିବାକୁ। ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ ମୋର ଭିଡ଼ିଓ, ସ୍କିପ୍ ଟୋଟାଲି ବି କରନ୍ତୁନି ସାଙ୍ଗମାନେ। ଦେଖିପାରୁଛନ୍ତି ତ ସାଙ୍ଗମାନେ କେତେ ଜୋର ସେ ବାଣ ଫୁଟିବାରେ ଲାଗିଛି। ଖାଲି ତ ଘୁ ଧା ଫୁଟି ଚାଲିଛି ତାର ବାଣ। ସେପଟେ ବାଣ ଫୁଟି ଚାଲିଛି, ଏପଟେ ତ ଲୋକଙ୍କର ଗପ ଚାଲିଛି। ବାଣ ଫୁଟିବାକୁ ଦେଖିବାକୁ ଆସିଛି ମାନେ ମଜା ତ ନିହାତି ନେବା ସାଙ୍ଗମାନେ। ଗଛ ଆରମ୍ଭ ହୋଇଯାଇଛି, ତେଣୁ ଇଏ ବର୍ତ୍ତମାନ ଦୁଇଟି ଗଛ ଆରମ୍ଭ କରିବ। ବେହେରା ବାବୁ ଆପଣ ଆଉ ଯେଉଁ ଗଛ ଗୁଡ଼ିକ ରହିଛି ସେ ଗଛ ବର୍ତ୍ତମାନ ସେଠି ଆପଣ ଲଗେଇବେ ନାହିଁ, ଯାହାକି
ଦେଖିପାରୁଛନ୍ତି ସାଙ୍ଗମାନେ ପାଣି ଭିତରେ କେମିତି ବାଣ ଫୁଟୁଛି, ପାଣି ଭିତରୁ କେମିତି ମାନେ ନିଆଁଟି ଝଲସିକିନା ଧୂଆଁଟି କେମିତି ଉପରକୁ ଉଠୁଛି। ସତରେ ମଜା ଆସିଯାଉଛି ନା ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ ମଜା ପୁରା ଆସିଯାଉଛି। ୱାଓ, ବଢ଼ିଆ ବଢ଼ିଆ। ଆପଣ ଯେଠି ବସୁଛନ୍ତି ଟିକେ ଭାଇ ଦେଇଯାଉ, କାରଣ ଆପଣ ଏକା ବସୁଛନ୍ତି 1500 ଟଙ୍କା ପାଇକା ନେଇଛନ୍ତି, ହେଲେ ଆପଣ ଟିକେ ପାଖକୁ ପଳେଇଯାନ୍ତୁ। বাইরে ঠাই করে দিতে পারি।
কারণ সেখানে পৌঁছেছি বইয়া পাড়া আমি এই জায়গায় দেখিনি কেন এই ঠিক আছে কথাই এটা বলছে সেই তো আটিয়া বাইরে যা ফোন করে ये खाली बॉल में ये लाइट देखिए এই দেখো কত সুন্দর হবে এই নিয়ে দেখো ভিডিও ভিডিও করো যথা শীঘ্র নিমাতো ଆମର ଯୋଉ ଦମକଳ ଗାଡ଼ିଟା ଅଛି ସବୁ ଷ୍ଟାର୍ଟ କରିଦିଅ ଦମକଳ ଗାଡ଼ି ଷ୍ଟାର୍ଟ କର এই কুম্ভীর চলছে কুম্ভীর খুঁটিলে